ତୁ ଏଠି ନ୍ୟାୟ ମାଗ, ତୁ ଏଠି ନ୍ୟାୟ ମାଗ। ଲୋକ ଏଠି ରାଜନୀତି କରିବେ। ଆଜି ଗୋଟେ ସୌମ୍ୟଶ୍ରୀ ମରିଛି, କାଲି ହଜାର ଝିଅ ମରିବେ। ସରକାର ଏମିତି ଟଙ୍କା ଦଉଥିବେ, ସରକାର ଏମିତି ଟଙ୍କା ଦଉଥିବେ, ଏମିତି ଗୋଟେ ଗୋଟେ ଝିଅ ବଳି ପଡୁଥିବେ। ସେବେଳେ ଫକୀର ମୋହନ ଲେଖିଥିଲେ ରେବତୀ, ଏବେ କାହାଣୀ କିଏ ଲେଖିବ? ସେବେଳେ ଫକୀର ମୋହନ ଲେଖିଥିଲେ ରେବତୀ, ଏବେ କାହାଣୀ ଲେଖିବ ଏଇଭଳି ଝିଅ ବଳି ପଡୁଥିବେ ଆଉ ତାଙ୍କ ଚରିତ୍ର ଉପରେ ଦୋଷ ଉଠୁଥିବ। ଜୟ ଜଗନ୍ନାଥ। ବାଲେଶ୍ୱରରେ ଏକ ଦୁଃଖଦମୟ ଘଟଣା ଗଲା ପରେ ଭୁବନେଶ୍ୱରରେ ଛାତ୍ରୀମାନେ ରାଜରାସ୍ତାରେ ଗଲେଇ ଆସିଛନ୍ତି ଯେ ଆମ ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ମିଳୁ ଆଉ କୌଣସି ଆଗାମୀ ଦିନରେ ଏମିତି ନାରୀମାନଙ୍କ ପ୍ରତି ଦୁର୍ବ୍ୟବହାର ନ ହେଉ, ନାରୀମାନଙ୍କ ପ୍ରକୃତ ନ୍ୟାୟ ମିଳୁ, ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ମିଳୁ, ସେଥି ନିମନ୍ତେ ସରକାର ପାଖରେ ଦାବି ପ୍ରାର୍ଥନା କରୁଛନ୍ତି। ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଏ ଯୋଉ ଆମର ସେ ଏଚଓଡି, ତାକୁ ଡାକି ଆଣନ୍ତୁ, ପବ୍ଲିକଙ୍କ ପାଖକୁ ନେଇ ଆସନ୍ତୁ। କ'ଣ ପାଇଁ ତାକୁ କଷ୍ଟଡି ଭିତରେ ରଖାଯାଇଛି? ଏତେ ପୁରା ସେଫ୍ ତାଙ୍କୁ ରଖାଯାଇଛି। ଆମେ ଜାଣିଛୁ ତାଙ୍କର ସରକାର କିଛି ବି କରିପାରିବେନି। ତାଙ୍କୁ ପଇସା ଦେଇଯିବେ ଆଉ ସିଏ ଖସିଯିବେ। ଆମକୁ ନ୍ୟାୟ ଦରକାର। ଆମେ